କଳାହାଣ୍ଡି ଜିଲ୍ଲାର ମୁଇଁ କଳାହାଣ୍ଡିଆ ଫର୍ କଳାହାଣ୍ଡି ସଂଗଠନ ତରଫରୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ଭତ୍ତା ବୃଦ୍ଧି କରି ଦାବି ବାରମ୍ବାର କରୁଥିବାରୁ କଳାହାଣ୍ଡିରେ ଚର୍ଚ୍ଚା ହେଉଛନ୍ତି। ବିଜେପି ସରକାରକୁ ଆସିଲେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ଭତ୍ତା 3000 ଟଙ୍କାକୁ ବୃଦ୍ଧି କରିବ ବୋଲି ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲା। ସରକାର ଗଠନର ପ୍ରଥମ ବଜେଟରେ 80 ବର୍ଷରୁ ଅଧିକ ବୟସ୍କ ଏବଂ 80% ଅଧିକ ଭିନ୍ନକ୍ଷମଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରିବା ପାଇଁ ଘୋଷଣା କରିଥିଲା। କିନ୍ତୁ 6 ମାସ ପରେ ବି ହିତାଧିକାରୀ ହତାଶ ହୋଇଛନ୍ତି। ଏନେଇ ଭବାନୀପାଟଣା 60ରୁ ଅଧିକ ଭତ୍ତା ହିତାଧିକାରୀଙ୍କୁ ନେଇ ମନ୍ଦାର ବଗିଚାପଡ଼ା ଦୁର୍ଗା ମଣ୍ଡପଠାରେ ମୁଇଁ କଳାହାଣ୍ଡିଆ ଫର୍ କଳାହାଣ୍ଡି ସଂଗଠନ ତରଫରୁ ଏକ ପ୍ରସ୍ତୁତି ବୈଠକ ବସିଥିଲା। ଯଦି ସରକାର ନବବର୍ଷରେ ଭତ୍ତା 3000ରୁ 3500 ଟଙ୍କା ଘୋଷଣା ନ କରନ୍ତି ତାହେଲେ ଆନ୍ଦୋଳନ ପାଇଁ ସଂଗଠନ ତରଫରୁ ଚେତାବନୀ ଦିଆଯାଇଛି। ସଂଗଠନ ଲକ୍ଷ୍ମୀନାରାୟଣ ପଣ୍ଡା, ସଭାପତି ସୁରେଶ ସଂଗ୍ରାମ, ନାରୀ ନେତ୍ରୀ କବିତା ରାଉତ ଓ ଭତ୍ତାଧିକାରୀ ସଭାପତି ନିରୋଧ ରାଉତ, ଚାଷୀ ନେତା ଲିଙ୍ଗରାଜ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଭବାନୀପାଟଣାରୁ ଚର୍ଚ୍ଚା ଟିଭି।